ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅତୋହଂ ବିଶ୍ୱରୂପାଂ ତାମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 28/7/2020 ମଙ୍ଗଳବାର, କର୍କଟ 13 ଦିନ, ଶୁକ୍ଳପକ୍ଷ ନବମୀ ତୀର୍ଥ, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ତୁଳା ରାଶିରେ, ଶୁଭ ଯୋଗ ବାଳବ କରଣ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭୂମିଗତୀୟ କାର୍ଯ୍ୟରେ ଆଇନଗତ ସହାୟତା ଆପଣ ଲୋଡ଼ିପାରନ୍ତି ବା ପୂର୍ବରୁ ଲାଗି ରହିଥିବା ଭୂମିଗତ ସମସ୍ୟା ଉଗ୍ର ରୂପ ନେଇପାରେ। ଆଜି ଦିବସରେ ପାରିବାରିକ କ୍ଷେତ୍ରରେ ଅସହମତ ବୃଦ୍ଧି ହୋଇପାରେ। ଯାନବାହନ ଆଦିରେ କ୍ଷତି ସହିବାକୁ ପଡ଼ିପାରେ। ଅର୍ଥପ୍ରାପ୍ତି ପାଇଁ ଆପଣ ବିଚାର ବିଭାଗର ଶରଣ ନେଇପାରନ୍ତି। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ହନୁମାନଙ୍କୁ ସ୍ମରଣ କରନ୍ତୁ। ହନୁମାନଙ୍କ ପ୍ରୀତି ପାଇଁ 7 ଗୋଟି ଲଡ଼ୁ ପ୍ରଦାନ କରି ହନୁମାନଙ୍କୁ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଶତ୍ରୁମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ରୋଗର ଉପଶମ କରିବା ପାଇଁ ଆପଣ ବୈଦ୍ୟଙ୍କ ସହିତ ପରାମର୍ଶ କରିପାରନ୍ତି। ଜପ ତପ ଧର୍ମ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିଯାଇପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ହନୁମାନଙ୍କୁ ମିଠା ପାନୀୟ ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହୋଇପାରନ୍ତି। ଆଲୋଚନା କ୍ଷେତ୍ରରେ ଆଜି ଦିବସରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ। ବନ୍ଧୁବାନ୍ଧବୀ ଆପଣଙ୍କ କଥାରେ ସହମତ ପ୍ରକାଶ କରିପାରନ୍ତି। ଉପଚାର ସ୍ୱରୂପ ଆଜି ଦିବସରେ ମିଥୁନ ରାଶି ବ୍ୟକ୍ତିବିଶେଷ ଶ୍ରୀ ହନୁମାନଙ୍କୁ ତୁଳସୀ ଦଳ ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କୁ ଅଚଳ ସମ୍ପତ୍ତିର କ୍ଷତି ସହିବାକୁ ପଡ଼ିପାରେ। ମାତୃବର୍ଗ ଆପଣଙ୍କ ପ୍ରତି ଅସନ୍ତୋଷ ରହିପାରନ୍ତି। ଉଦରଜନିତ ପୀଡ଼ା ଆପଣ ଭୋଗ କରିପାରନ୍ତି। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ହନୁମାନଙ୍କୁ ମିଠା ଦହି ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିପାରନ୍ତି। ଭାତୃ ଭଗିନୀଙ୍କର ମାନସିକତା ପୂର୍ଣ୍ଣ କରିବା ପାଇଁ ଆପଣ ଅର୍ଥ ବିନିମୟ ଯାତ୍ରାଦି କରିପାରନ୍ତି। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ହନୁମାନଙ୍କୁ ରାଶି ତେଲର ଦୀପଟିଏ ଦେଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ଅଧିକ ଅର୍ଥବ୍ୟୟ ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। ବାକ୍ବିତଣ୍ଡା ବ୍ୟବସାୟିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଲାଗିପାରେ। ଆଜି ଦିବସରେ କୁଟୁମ୍ବର ସଦସ୍ୟମାନେ ଆପଣଙ୍କର ପ୍ରତିଶୋଧ ପରାୟଣ ମାନସିକତାକୁ ନେଇ ପ୍ରତିରୋଧ କରିପାରନ୍ତି। ଆଜି ଦିବସରେ ପୂର୍ବରୁ ପାଇବାକୁ ଥିବା ଅର୍ଥ ଆପଣଙ୍କୁ ମିଳିନପାରେ। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ହନୁମାନଙ୍କୁ ପୁଷ୍ପ ମାଲ୍ୟ ସୁଗନ୍ଧ ଧୂପ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟାରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆଜି ଦିବସର ଉପାୟଟି ଶାରୀରିକ ସୁସ୍ଥ ଥାଇ ଯଦି ଆପଣଙ୍କର କାର୍ଯ୍ୟ କରିବାର ସାହସ ନଥାଏ ଏହି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସରେ ଆପଣ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କର ନାମ
ବା ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଚାଳିଶା ପାଠ କରିସାରିବା ପରେ ହନୁମାନଙ୍କୁ ପ୍ରଦକ୍ଷିଣ କରନ୍ତୁ ଏବଂ ହନୁମାନଙ୍କ ଦକ୍ଷିଣ ପାଦରୁ କିଛି ସିନ୍ଦୁର ଆଣି ସାଇତି ରଖନ୍ତୁ। ପ୍ରତ୍ୟେକ ଦିନ ସେହି ସିନ୍ଦୁରକୁ ଲଲାଟରେ ଧାରଣ କରି ହନୁମାନଙ୍କୁ ସ୍ମରଣ କରି ଆପଣ କାର୍ଯ୍ୟ କରିବାକୁ ଆଗଭର ହୁଅନ୍ତୁ। ନିଶ୍ଚିତ ଆପଣଙ୍କୁ ଶାରୀରିକ ଶକ୍ତି ବୃଦ୍ଧି ହେବା ସହିତ ମାନସିକ ସାହସର ବୃଦ୍ଧି ହୋଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଅନ୍ୟମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ। ଆପଣ ନ୍ୟାୟ ପ୍ରାପ୍ତିର ଆଶା ରଖିବେ। ଆଜି ଦିବସରେ ଆଇନଜୀବୀଙ୍କ ସହିତ ସମ୍ପର୍କ ସୁସମ୍ପର୍କ ସ୍ଥାପନ କରିପାରନ୍ତି। ବିଚାର ବିଭାଗ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଆଜି ଦିବସରେ ସମାଧାନ ହୋଇପାରେ। ଦୂରସ୍ଥାନକୁ ଯାତ୍ରା, ବନ୍ଧୁ ବାନ୍ଧବୀଙ୍କ ସହଯୋଗ ଆପଣଙ୍କୁ ଆନନ୍ଦ ଦେଇପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପେଡ଼ା 10 ଗୋଟି ଭଗବାନ ଶ୍ରୀ ହନୁମାନଙ୍କୁ ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି, ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସତର୍କତା ସହିତ ଦୈନଚର୍ଯ୍ୟା କରନ୍ତୁ। ଅନ୍ୟ କଥାରେ ମଥା ଭରନ୍ତୁ ନାହିଁ। ମାପି ଚୁପି ଆପଣ ଆଲୋଚନା ଆଦିରେ ନିଜର ବକ୍ତବ୍ୟ ରଖନ୍ତୁ। ଆଜି ଦିବସଟି ଆପଣଙ୍କର ସମ୍ମାନ ହାନି ହୋଇପାରେ। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ହନୁମାନଙ୍କୁ ରାଶି ତେଲ ସିନ୍ଦୁର ଲାଗିକରି ହନୁମାନଙ୍କ ଦକ୍ଷିଣ ସ୍କନ୍ଦରୁ ସିନ୍ଦୁର ଆଣି ଲଲାଟରେ ଧାରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ବନ୍ଧୁ ବା ଆପଣଙ୍କର ଜ୍ୟେଷ୍ଠ ଭାତୃ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରରେ ଆପଣ ହାନିକୁ ଉଠାଇପାରନ୍ତି। ପ୍ରଶାସନିକ ସ୍ତରରେ ଆପଣଙ୍କ ପ୍ରତି କଠୋର ପଦକ୍ଷେପ ଗ୍ରହଣ କରାଯାଇପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ହନୁମାନଙ୍କୁ ଆପଣ ଘିଅ ଦୀପ ଦେଇ ହନୁମାନ ଚାଳିଶା ପାଠ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର କର୍ମସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଶଂସା କରାଯାଇପାରେ। କର୍ମକ୍ଷେତ୍ରର ଉତ୍ତରତ୍ୱର ଉନ୍ନତି ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କର ଆଶା ବିଶ୍ୱାସର ଭାଜନ ଆପଣ ହୋଇପାରନ୍ତି। ଅନ୍ୟମାନଙ୍କୁ ପିତୃ ରୂପରେ ପାଳନ କରିବାର ଦାୟିତ୍ୱକୁ ଆପଣ ବହନ କରିପାରନ୍ତି। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ହନୁମାନଙ୍କୁ ରାଶି ଲଡ଼ୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଦୂରସ୍ଥାନକୁ ଯାତ୍ରାଦି କରିପାରନ୍ତି। ଦୂରସ୍ଥାନକୁ ଯାତ୍ରାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଜାଗ ଯଜ୍ଞ ଧର୍ମାଦି କାର୍ଯ୍ୟରେ ଆପଣ ଅର୍ଥ ବିନିଯୋଗ କରିପାରନ୍ତି। ଅନ୍ୟର ସୁରକ୍ଷା ଦିଗ ପ୍ରତି ଆପଣ ସଚେତନ ରହିପାରନ୍ତି। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ହନୁମାନଙ୍କୁ 7 ଗୋଟି ଲବଙ୍ଗ, 7 ଗୋଟି ଗୋଟା ପାନ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ପରିବାରରେ ଅସନ୍ତୋଷ ଲାଗିପାରେ। ପୂର୍ବରୁ ଲାଗି ରହିଥିବା ଅସନ୍ତୋଷ ଅଧିକ ଉଗ୍ର ରୂପ ନେଇପାରେ। ଆଜି ଦିବସରେ ମାନସିକ ଶାରୀରିକ କଷ୍ଟ ଆପଣଙ୍କୁ ଉଠାଇବାକୁ ପଡ଼ିପାରେ। ସାମାଜିକ ପ୍ରତିଷ୍ଠା ହାନି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଉପଚାର ସ୍ୱରୂପ ଆଜି ଦିବସରେ ମୀନରାଶି ବ୍ୟକ୍ତିବିଶେଷ ହନୁମାନ ଚାଳିଶା ପାଠ କରନ୍ତୁ। ଦିବ୍ୟାଙ୍ଗ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟାଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱଆର୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆପଣଙ୍କୁ।